ଓଡ଼ିଶାରେ ନୂଆ ସରକାର ଆସିଛି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ଚରଣ ମାଝୀ ଏବଂ ପ୍ରଥମେ ସେ ଶପଥ ନେଲା ପରେ ଗୋଟେ ଯୋଜନା ଲାଗୁ କରିଛନ୍ତି ଯେ ଆଗାମୀ 100 ଦିନ ଭିତରେ ରାଜ୍ୟରେ ସୁଭଦ୍ରା ଯୋଜନା ଲାଗୁ ହେବ। ତ ଏହି ଯୋଜନା କ'ଣ, ଏଥିରେ ଆବେଦନ ପ୍ରକ୍ରିୟାଟା କିଭଳି, ମହିଳାମାନେ କିଭଳି ଏଥିରେ 50,000 ଟଙ୍କା ପାଇବେ ଏବଂ କାର୍ଯ୍ୟକାରୀ କରିବେ, ଚାଲନ୍ତୁ ଜାଣିବା। ଏବଂ ଏହି 50,000 ଟଙ୍କାକୁ 2 ବର୍ଷରେ କିଭଳି ବ୍ୟବହାର କରିବେ, ଚାଲନ୍ତୁ ଡିଟେଲ୍ସ ଜାଣିବା। କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ସୁଭଦ୍ରା ଯୋଜନା। ସେଥିରେ କ'ଣ ନା ଏବେ 2024ରେ ଏଇଟା ଲଞ୍ଚ ହେଲା ନ୍ୟୁ ସ୍କିମ୍। ଏଥିରେ କ'ଣ ଆସିବ ନା ଗୋଟେ କ୍ୟାସ୍ ଭାଉଚର ଆସିବ 50,000 ଟଙ୍କାର, ଯାହାକି 2 ବର୍ଷରେ 25,000 ଗୋଟେ ଭାଉଚର ଆସିବ। ଏଇଟା କୌଣସି କ୍ୟାସ୍ ନୁହେଁ, କେବଳ ଗୋଟେ ଭାଉଚରଟା। ଏଥିରେ ବେନିଫିସିଆରୀ କେବଳ ଓମେନ୍ ହିଁ ରହିବେ, ପୁରୁଷ ଲୋକଙ୍କୁ ଏଇଟା ଦିଆଯିବ ନାହିଁ, କେବଳ ମହିଳାମାନଙ୍କ ପାଇଁ, ବିବାହିତ ମହିଳାମାନଙ୍କ ପାଇଁ। ଚାଲନ୍ତୁ ଏହାର ଡିଟେଲ୍ସ ଜାଣିବା ଯେ କ'ଣ ଏ ସ୍କିମ୍। ତ ନ୍ୟୁଲି ଫର୍ମ ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶାରେ ହେଇଛି, ବିଜେପି ଗଭର୍ଣ୍ଣମେଣ୍ଟ କରିଥିଲେ ସୁଭଦ୍ରା ଯୋଜନା ଲଞ୍ଚ କରିବା ପାଇଁ। ଇଲେକ୍ସନ ପରେ ସେ କ'ଣ କରିଛନ୍ତି ନା ଏଇ ଯୋଜନାଟାକୁ କାର୍ଯ୍ୟକାରୀ କରିବେ ବୋଲି କହିଥିଲେ। ସେମାନେ କ'ଣ କରିଛନ୍ତି ନା ପ୍ରତିଜ୍ଞା କରିଛନ୍ତି ଯେ 3 ମାସ ଭିତରେ ଏହି ଯୋଜନାଟିକୁ ଲଞ୍ଚ କରିବେ, ଯାହାକୁ ଲାଗୁ କରିବେ। ତ ଏଥିରେ ଏଇ ଯୋଜନାରେ ପ୍ରତ୍ୟେକ ମହିଳା, ଯାହାକି ଗୋଟେ ରାସନରେ ଜଣେ ମହିଳା ଆପ୍ଲାଏ କରିପାରିବେ ଯେ 50,000 ଟଙ୍କାର। ଆଉ ସେମାନେ କ'ଣ କରିବେ ନା ଗୋଟେ କ୍ୟାସ୍ ଭାଉଚର ଆକାରରେ, କ୍ୟାସ୍ ନୁହେଁ କ୍ୟାସ୍ ଭାଉଚର, ଗୋଟେ କୁପନ କୋଡ୍ ଭଳିଆ ଗୋଟେ କୁପନ। ଏଇଟା କ'ଣ ନେକ୍ସଟ 2 ବର୍ଷ ପାଇଁ ଏଇଟା ଆସିବ। ଆପଣ ଆକୁ 2 ବର୍ଷ ପାଇଁ ୟୁଜ୍ କରିବେ। ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସେମାନେ ଲେଖିଛନ୍ତି ଯେ ଏଥିରେ କେବଳ ଏଲିଜିବୁଲ ଓମେନ୍ ହିଁ ଏଇଟା ଆପ୍ଲାଏ କରିବା ପାଇଁ ସକ୍ଷମ ହେବେ। ଏଇ ସ୍କିମ୍ର ବେନିଫିଟ୍ କ'ଣ ନା, ଏହାର ବେନିଫିଟ୍ ହେଉଛି ଯେ ଗୋଟେ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳୁଛି, ଆଉ ଏଇଟା 2 ବର୍ଷ ପାଇଁ। ତାପରେ ଦେଖନ୍ତୁ यार एलिजिबल क्राइटेरिया गला। एते डॉक्यूमेंट्स कौन कौन दरकार, आधार कार्ड, स्टेट रेसिडेंस प्रूफ, इनकम सर्टिफिकेट, कास्ट सर्टिफिकेट, राशन कार्ड, बैंक डॉक्यूमेंट जोटा कि बैंक अकाउंट, वोटर आईडी कार्ड, तापर पासपोर्ट फोटो गोटे दरकार हबो। पासपोर्ट फोटो दरकार हबो। स्टेट रेसिडेंस माने आपण जो अप्लाई करछन ई डिस्ट्रिक्ट पोर्टल रे, ई डिस्ट्रिक्ट पोर्टल जो अप्लाई होची edistrict.gov.in ई डिस्ट्रिक्ट रे जो अप्लाई करछन कास्ट, रेसिडेंस, इनकम तीनटा को अप्लाई कराबो। अन्य जो मानक पई रेसिडेंस थाए, इनकम थाए किंतु कास्ट न थाए। बैंक डॉक्यूमेंट माने बैंक अकाउंट नंबर, वोटर आई जदि करेक्शन नथिबो आजिकली एबे वोटर पोर्टल करेक्शन कर देबे। जदि निजे करि पासु नले कोनोसी जनसेवा केंद्र जाई अप्लाई करिवे। देखंतु किपरि अप्लाई करिवे, तार एपन तो कोनोसी वेबसाइट आसीनी अप्लाई करिया पई। तेनो बर्तन खाली डॉक्यूमेंट जानी रखि थांतु कोन कोन दरकार, ए जिंस गुडा सब रेडी कर रखि थांतु, जेते साइट खोलिबो से अप्लाई करिवे। तापर से लिखी जे एलिजिबल बेनिफिशियरी कैन अप्लाई फॉर द ओडिशा सुभद्रा। जब गवर्नमेंट स्कीम टा लॉन्च करिवो ऑफिशियली गोटे वेबसाइट तैयारी करिके, तो से समस्ते अप्लाई करि पारे। जेमते कि हमर स्वयं योजना आस्तिला, स्वयं योजना, कृषक ओडिशा, सेमती गोटे गोटे पोर्टल तैयारी करा हबो। पोर्टल तैयारी कला हले सेठी आपण ऑनलाइन अप्लाई करि परिबे। तार एपन तो किछि आसिनी, तार लिंक किछि देछि, जेमते कि एटा महिला शिशु विकास डिपार्टमेंट। तापर आपन एटा लिंक आसिनी बोली नॉट अवेलेबल देखुची। तो एई आर्टिकल मु देखि कि डिटेल्स कहूची, कारण सेमते ऑफिशियली किछि तार अनाउंस हेनी कि तार किछि साइट किछि बाहर नि। तो देखंतु एठी लिखा हला जे तार बयस भी लिखिछि, कोन कोन केते बयस दरकार हबो। एठी आपनकर 23 रु 59 वर्ष होइथिबा दरकार।
ସେମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ବି ଆପଣ ଏଥିରେ ସାମିଲ କରିପାରିବେ। ଆଉ ସରକାରୀ ଚାକିରି ଯେଉଁ ମହିଳା କରିଛନ୍ତି ସେ ଏଇ ଲାଭ ଉଠାଇ ପାରିବେ ନାହିଁ। ସେ ଜଣେ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର, କାହିଁକିନା ଅଣ ଓଡ଼ିଆ ଲୋକଙ୍କୁ ଦିଆହେବ ନାହିଁ ଏଥିରେ। ଆଉ ଏହି ଯୋଜନାରେ ପ୍ରତି ପରିବାରର ଜଣକୁ, ଯେମିତିକି ଜଣେ ଗୋଟେ ରାସନରେ ଜଣେ ମହିଳା ଆପ୍ଲାଏ କରିପାରିବେ। ଏ ହେଉଛି ତାର ଗାଇଡଲାଇନ୍।